ପ୍ରୋଗ୍ରାମଟା ଆମର ଏସ୍ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆମେ ଆରମ୍ଭ କରିଛୁ। ଏଇଟା ହେଉଛି ଆମର ସାଇବର କ୍ରାଇମ୍ ଆୱାରନେସ୍ ପ୍ରୋଗ୍ରାମ, ଯାହାକି ଆମେ ଏବେ ଦେଖିବାକୁ ଯାଉଛୁ ଯେ ସାଇବର କ୍ରାଇମ୍ ଧୀରେ ଧୀରେ ବଢ଼ିଯାଇଛି ଏବଂ ପ୍ରିଭେଣ୍ଟିଭ୍ ଆକ୍ସନ୍ ଠୁ ପ୍ରିଭେଣ୍ଟିଭ୍ ଆକ୍ସନ୍ ବହୁତ ବେଟର। ସେଥିପାଇଁ ଆମେ ଗୋଟେ ପ୍ରିଭେଣ୍ଟିଭ୍ ଆକ୍ସନ୍ ଏଇଟା ନେଇଛୁ ଯେ ଯାହା ବି କଲେଜ ପିଲା ଅଛନ୍ତି, ଏଇଟା ଡି ଏ ଭି କଲେଜରେ ଅନୁଷ୍ଠିତ ହେଇଛି ଟିପ୍ଲାଗଡ଼ରେ, ଏବଂ ଯାହା ବି କଲେଜ ପିଲା ଅଛନ୍ତି ତାଙ୍କୁ ଆମେ ଆୱେର୍ କରୁଛୁ କି ଏଇ ଯେଉଁ ସାଇବର କ୍ରାଇମ୍ ଅଛି ସେଟା ଭିକ୍ଟିମାଇଜ୍ ହେବେନି, ଏବଂ ଇନକେସ୍ ଏନି ଇନ୍ସିଡେଣ୍ଟ ହେଇଗଲା ଆମେ ଦେଖିବାକୁ ପାଉଛୁ ଯେ ବହୁତ ଲୋକ ହେଜିଟେଟ୍ କରୁଛନ୍ତି, କିନ୍ତୁ ହେଜିଟେଟ୍ ନ କରିକି ପୁଲିସକୁ ଆସିକି କମ୍ପ୍ଲେନ୍ କରିବାକୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଏବଂ ଏକ୍ସପିରିଏନ୍ସ ମଧ୍ୟ ଦେଇଛୁ କି ପୁଲିସ ତରଫରୁ ତାଙ୍କୁ ଯଥାଶୀଘ୍ର ତାଙ୍କୁ ଯେଉଁ ସାଇବର କ୍ରିମିନାଲ୍ସ ଅଛନ୍ତି ତାଙ୍କ ଏଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Thank you.